ଶ୍ରୀମନ୍ଦିର ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପଟି ତପ ଭଙ୍କେଣ୍ଡ ଉଡ଼ୁଛି ଛଟପଟି ଆଉ ଏବେ ତାପରେ ଆମେ ଆପଣଙ୍କୁ ଦୃଶ୍ୟମାନ କରିବୁ। ତିନିଟା ବାଜିଛି, ବେପାର ବନ୍ଦ ହେଇଗଲେ ତମର ଏପଟେ ଶୁଭୁ, ଏପଟେ ଜଣେ ଭାଇ ଅଛନ୍ତି। ଦେଖିବାକୁ ପାଇବେ କି ଇଏ ହେଉଛି ଶ୍ରୀମନ୍ଦିର। ଦେଖିବାକୁ ପାଇବେ କି ନନ୍ଦିଘୋଷ ରଥର ଘୋଡ଼ା ଯାଉଛି, ନନ୍ଦିଘୋଷ ରଥ ଯାଉଛନ୍ତି ଘୋଡ଼ା। ରଥରେ ସାରଥିଙ୍କୁ ଅଣାଯାଏ ନା, ଜୟ ଜଗନ୍ନାଥ।